ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା। ଆଉ ମୋ ଝିଅ ତ ନିର୍ଯାତିତ ହେଇଛି ଆଉ। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ। କହୁଥିଲେ, ତୁ ବ୍ରାହ୍ମଣରୁ ଖ୍ରୀଷ୍ଟିଆନ ହୋଇଯା, ଯଦି ତୁ ଧର୍ମ ପରିବର୍ତ୍ତନ କରିବୁ ନାହିଁ ତାହେଲେ ମୋ ସହ ବି ରହିପାରିବୁ ନାହିଁ। ଧର୍ମ ପରିବର୍ତ୍ତନ କରିଲେ ହିଁ ଆମେ ସ୍ୱାମୀ ସ୍ତ୍ରୀ ହୋଇ ରହିପାରିବା, ନହେଲେ ଆମେ କେବେ ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହିପାରିବା ନାହିଁ। ଏମିତି କିଛି ଗୁମର ସେତିକି ବେଳେ ଖୋଲିଥିଲା, ଯେତେବେଳେ ମହିଳା ଥାନାରେ ହାଜର ହୋଇଥିଲେ ହ୍ୟୁମାନ ସାଗର ଏବଂ ଶ୍ରିୟାଙ୍କ ପରିବାର। ତେବେ ଏଭଳି ସାଂଘାତିକ ସୂଚନା ଦେଇଛନ୍ତି ଶ୍ରିୟାଙ୍କର ପରିବାର ଲୋକ। ଶ୍ରିୟାଙ୍କର ବାପା ହ୍ୟୁମାନକୁ ନେଇ ଅନେକ କଥା କହିଛନ୍ତି। ସେ କହିଛନ୍ତି କି ହ୍ୟୁମାନ ସବୁବେଳେ ତାଙ୍କ ଝିଅକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଘରକୁ ମଦ ପିଇ ଆସି ଛୋଟ ଛୁଆ ସାମ୍ନାରେ ବେଲ୍ଟ ଖୋଲି ପିଟୁଥିଲେ। ଶ୍ରିୟା ଯେତେ ଗୁହାରି କରି କହିଥିଲେ ବି କିଛି ଶୁଣୁନଥିଲେ। ଏନେଇ ଅନେକ ଥର ଶ୍ରିୟା ତାଙ୍କ ବାପା ମାଙ୍କୁ କାନ୍ଦି କାନ୍ଦି କହିଛନ୍ତି। ଧର୍ମ ପରିବର୍ତ୍ତନକୁ ନେଇ ତାଙ୍କ ଉପରେ ନିର୍ଯାତନା ହ୍ୟୁମାନ ଦେଉଛି ବୋଲି କହିଥିଲେ। ଯାହାପରେ କଟକ ଆସି ଶ୍ରିୟାଙ୍କୁ ତାଙ୍କ ବାପା ବାଲେଶ୍ୱର ନେଇଯାଇଥିଲେ ବୋଲି କହିଛନ୍ତି। ଶ୍ରିୟା ହେଉଛନ୍ତି ବ୍ରାହ୍ମଣ ଘରର ଝିଅ ଆଉ ହ୍ୟୁମାନ ସାଗର ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ପରିବାରର। ଦୁହେଁ ଦୁହିଁଙ୍କୁ ଭଲ ପାଇ ବାହା ହୋଇଥିଲେ। ହେଲେ ବାହାଘରର କିଛି ଦିନ ପରେ ହ୍ୟୁମାନ ସାଗର ଶ୍ରିୟାଙ୍କୁ ବାରମ୍ବାର ଧମକ ଦେଉଥିଲେ ଆଉ କହୁଥିଲେ କି ତୁ ଧର୍ମ ପରିବର୍ତ୍ତନ କର, ମୋ ଧର୍ମକୁ ତୁ ଚାଲି ଆସ। ଯଦି ତୁ ଧର୍ମ ପରିବର୍ତ୍ତନ କରିବୁ ନାହିଁ, ତାହେଲେ ତୁ ଏ ଘରେ ମଧ୍ୟ ରହିପାରିବୁ ନାହିଁ। ଏମିତି କହି ଅନେକ ଥର ଶ୍ରିୟାଙ୍କର ତଣ୍ଟି ଚିପି ତାଙ୍କୁ ମାରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ପ୍ରତିଥର ଖସି ଯାଇଥିଲେ ଶ୍ରିୟା। ତେବେ ଧର୍ମାନ୍ତରୀକରଣ କରାଇବା ହେଉଛି ଏକ ସାଂଘାତିକ ଅଭିଯୋଗ। ତେବେ ଏନେଇ ମହିଳା ଥାନାରେ ଅଭିଯୋଗ ହେବା ପରେ ଆଜି ଉଭୟ ପରିବାର କଟକ ମହିଳା ଥାନାରେ ହାଜର ହୋଇଛନ୍ତି, ଯାହାପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ସେପଟେ ହ୍ୟୁମାନ ଅନ୍ୟ ଜଣେ ଝିଅ ସହ ସମ୍ପର୍କରେ ରହୁଛନ୍ତି ବୋଲି ମଧ୍ୟ କଥା ଉଠିଛି। ସେଇଟା ଝିଅ ଉପରେ ନିର୍ଭର କରେ, ଝିଅ କ'ଣ କରିବ। ଦୀର୍ଘ 5 ବର୍ଷ ହେଲାଣି ହେଇ ଆସୁଛି, ମଝିରେ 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 ଶାରୀରିକ ମାନସିକ। ଧର୍ମ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି, ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା। ଆଉ ମୋ ଝିଅ ତ ନିର୍ଯାତିତ ହେଇଛି ଆଉ। ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ। ହଁ, ଆଲୋଚନା କରିଛୁ, ଆଲୋଚନା ସଫଳ ହେଲା ନାହିଁ। ଏଟା ଶ୍ରିୟା କହିବ ମୋଠୁ ବେଟର। ଟର୍ଚର କରିବା କଥା ଆମେ ଜାଣିଛୁ, ସିଏ କହିଛି ଆମକୁ। ବାକି କଥା ସିଏ କହିବ। କଟକରୁ ଆରିତଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।